ସେ COVID-19 କଟକଣାକୁ ଧରିକି ଯଦି କହିବା, ଜିଲ୍ଲା ପ୍ରଶାସନର ଚିଠି ହେଇଛି ଦ୍ୱାର ବାହାରେ, ରାଜ୍ୟ ସରକାରଙ୍କୁ ଚିଠି କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ କୌଣସି ପ୍ରକାର ସୁଯୋଗ ଦିଆଗଲା ନାହିଁ। ଭକ୍ତ ଭଗବାନଙ୍କୁ ଯେଉଁ ସମ୍ପର୍କ ଅଛି, ଦ୍ୱାର ଖୋଲାଯିବ ଆଉ ଭକ୍ତ ଭଗବାନଙ୍କ ସମ୍ପର୍କକୁ ଧରିକି ବ୍ୟବସ୍ଥା କରାଯିବ। କିନ୍ତୁ ଏଇଠି ଗୋଟେ ଚିତ୍ର ଆସିଛି, ଯେହେତୁ କୋରାପୁଟ ସାବର ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ମୁହଁରୁ ବ୍ୟବସ୍ଥା କରାଯାଇଛି, ଆକାଶ ଦୀପ କରାଯିବ, ଏବଂ ଇଏ ଯେଉଁ ଚିତ୍ର ହେଉଛି ପବିତ୍ର କାର୍ତ୍ତିକ ମାସର ଆକାଶ ଦୀପ ଆରମ୍ଭ କରାଯାଇଛି। 1/11/20 ରୁ 30/11/20 ଦୀର୍ଘ ଏକ ମାସ ଧରିକି ପ୍ରତ୍ୟେକ ଦିନ ଏଠି ଭକ୍ତ ଆସିବେ, ସନ୍ଧ୍ୟାଦୀପ ଦେବେ ଏବଂ ସନ୍ଧ୍ୟାଦୀପ ପ୍ରଜ୍ୱଳନ କରାଯିବ, ତା ସହିତ ଆକାଶ ଦୀପର ଦର୍ଶନ କରିବେ। ଆଉ ବର୍ତ୍ତମାନ ପ୍ରସ୍ତୁତି ସରିସାରିଛି, ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି ସିଧାସଳଖ, ଯେହେତୁ ଆକାଶଦୀପ ଉଠିବ ଏବଂ ତା ସହିତ ଧରିକି ପ୍ରସ୍ତୁତ କରାଯିବ, ଭକ୍ତ ଆଉ ଭଗବାନଙ୍କୁ ଧରିକି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସିଧାସଳଖ କମିଟି ପରିଚାଳନା ମୁହଁରେ ଆମେ ସିଧା କିଛି ଆମେ ପ୍ରତିକ୍ରିୟା ରଖିବା। ଯେହେତୁ ସିଧାସଳଖ ଦେଖନ୍ତୁ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖୁ ଯାହା ଚିତ୍ର ଦେଖୁଛୁ, ବର୍ତ୍ତମାନ ଆକାଶଦୀପ ପ୍ରସ୍ତୁତ ହୋଇସାରିଛି। ଅପରପକ୍ଷରେ ଯଦି କହିବା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ବ୍ୟବସ୍ଥା କରିବା କଥା, ବିଭିନ୍ନ ରାଜ୍ୟର ଯେହେତୁ ବ୍ୟବସ୍ଥା କରାଯାଉଛି, ମନ୍ଦିର ଦ୍ୱାର ଖୋଲାଯାଉଛି, ବର୍ତ୍ତମାନ ଯାହା ବି ଆମେ ଚିତ୍ର ଦେଖୁଛୁ, ବର୍ତ୍ତମାନ ଆକାଶଦୀପ ଉଠିବା ପାଇଁ ପ୍ରସ୍ତୁତ ହୋଇସାରିଛି, ଆକାଶଦୀପ ଉଠାଯାଉଛି, ପ୍ରସ୍ତୁତି କରାଯାଇଛି, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ଆକାଶଦୀପ ଉଠିବା ପାଇଁ ବହୁତ ଲୋକ ଆଶା କରିଥାନ୍ତି ଯେ ଆକାଶଦୀପ ଉଠିଲା ବେଳେ ଟିକିଏ ଘିଅ ଦେବେ, ଟିକିଏ ଛୁଇଁକି ମୁଣ୍ଡିଆ ମାରିବେ, କିମ୍ବା ଆଳତୀ ଦର୍ଶନ ଟିକିଏ କରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେମିତି ଭକ୍ତମାନଙ୍କ ମନ ଶାନ୍ତି ହେବ, ଭଲରେ ରହିବେ, ମହାପ୍ରଭୁଙ୍କ କରୁଣା ପାଇବେ ଏବଂ କରୋନା ମହାମାରୀ ପୃଥିବୀ ପୃଷ୍ଠରୁ ବିଦା ହେବ। ନିହାତି ଯାହା ବି ଆମେ ଶୁଣୁଛୁ ସିଧାସଳଖ, ଯଦି କହିବା ଯେହେତୁ ପ୍ରଶାସନର ନୀତି ନିୟମ, ଯାହା ପ୍ରଶାସନର ଚିଠି ଅଛି, କଟକଣା ଭିତରେ ଯେହେତୁ ବ୍ୟବସ୍ଥା ଅଛି, ଯାହା ଭକ୍ତ ଭଗବାନଙ୍କ ସମ୍ପର୍କ ଅଛି, ଦେଖୁଛନ୍ତି ସିଧାସଳଖ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ଦର୍ଶନ କରିବା, ଯେହେତୁ ସିଧାସଳଖ ଯେଉଁ ଚିତ୍ର ଦେଖୁଥିଲେ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ବଜାୟ ରଖିଯାଉଛନ୍ତି, ବର୍ତ୍ତମାନ ଗଲେଇ ତିଆରି କରାଯାଇଛି, ତା ସହିତ ଭକ୍ତ ଭଗବାନର ସମ୍ପର୍କ ନୀତିକାନ୍ତ ବିଧିବିଧାନ ଯାହା ବି ଅଛି ତାକୁ ବର୍ତ୍ତମାନ ପାଳନ କରାଯାଇଛି। ଯେହେତୁ ଦ୍ୱାର ମୁହଁରୁ କୋରାପୁଟ ସାବର ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ଆକାଶଦୀପ ପ୍ରଜ୍ୱଳନ କରାଯାଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ଯେଉଁ ଚିତ୍ର ଦେଖୁଥିଲେ ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହୋଇଛି, ତା ପରବର୍ତ୍ତୀ ସମୟରେ ସିଧାସଳଖ ଯଦି କହିବା ଆକାଶଦୀପର ପ୍ରଜ୍ୱଳନ ବି ସମ୍ପୂର୍ଣ୍ଣ ହୋଇସାରିଛି, ଯାହା ପୁଣି ଆମେ କିଛି ଭକ୍ତଙ୍କ ମୁହଁରେ ଆମେ କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ COVID-19 ଯଦି କଟକଣା ଲାଗି ରହିଛି, ତା ସହିତ ଭକ୍ତ ଭଗବାନ ଭିତରେ ଯେଉଁ ସମ୍ପର୍କ ଅଛି, ବର୍ତ୍ତମାନ ସିଧାସଳଖ ସିଂହଦ୍ୱାରରୁ ବର୍ତ୍ତମାନ ଆକାଶଦୀପର ପ୍ରଜ୍ୱଳନ କରାଗଲା, ତ କେମିତି ଦେଖୁଛନ୍ତି ଆପଣ? ଆମ କୋଭିଡ଼ ଇଏରେ ଭଲ ଅଛି, ଏଠି ଜଗନ୍ନାଥଙ୍କର ଇଏ ତ ପାଞ୍ଚ ଲୋକ ଦେଖିପାରିବେ କାର୍ତ୍ତିକ ମାସ ଇଏ ଭିତରେ। ଦେଖୁନ୍, ଦୀର୍ଘ ମାସ ହେଲାଣି ଯେହେତୁ ତାଲା ପଡ଼ିଛି, ଚକାନୟନଙ୍କ ଦର୍ଶନ ପାଇପାରୁନାହାନ୍ତି, ଭକ୍ତ ବର୍ତ୍ତମାନ ଦୁଃଖରେ ଅଛନ୍ତି ଦର୍ଶନ ପାଇବା ଆଶାରେ, କିନ୍ତୁ ଆଜି ବି ଯଦି କହିବା ସିଂହଦ୍ୱାର ମୁହଁରୁ ଦୀପ ପ୍ରଜ୍ୱଳନ ଆଉ ଆକାଶଦୀପର ପ୍ରଜ୍ୱଳନ ବର୍ତ୍ତମାନ ଆପଣ ଦେଖୁଛନ୍ତି, କେମିତି ଲାଗୁଛି? ଭକ୍ତ ଆଉ ଭଗବାନ ଭିତରେ ଦୂରତା ବର୍ତ୍ତମାନ ଆସିଯାଇଛି, କ'ଣ କହିବେ? ପ୍ରଶାସନ କ'ଣ କରିବା କଥା? ପ୍ରଶାସନ ଆଉ କ'ଣ କରିବା, ଯେ ଦେଖନ୍ତୁ ଆମେ ସଜାଗ ହେଇଗଲେ ସେମାନେ ଇଏ ରହିବେ, ଆଉ ଲୋକ ସଜାଗ ହେବାକୁ ପଡ଼ିବ। ଦେଖନ୍ତୁ, ଯଦି କହିବା ଅପରପକ୍ଷରେ ଜିଲ୍ଲାରେ ଅପରପକ୍ଷରେ ଯେମିତି ନିର୍ବାଚନ ଚାଲିଛି, ସେଇଠି ଗହଳି ହେଉଛି, କର୍ମୀମାନେ ଅଛନ୍ତି, ଶହ ଶହ କର୍ମୀ ସେଠି ଅଛନ୍ତି, ନିର୍ବାଚନ ଚାଲିଛି, ସେହି ସମୟରେ ସରକାର ସେମାନଙ୍କୁ ନିଷ୍ପତ୍ତି ସେମାନଙ୍କୁ ଦେଖୁଛନ୍ତି ସିଧାସଳଖ ଯେ ସେଠି ଗହଳି ହେଉଛି, କିନ୍ତୁ ଭକ୍ତ ଭଗବାନ ପାଇଁ ପବିତ୍ର କାର୍ତ୍ତିକ ମାସରେ ଯେହେତୁ ସମ୍ପର୍କରେ ଯଦି କହିବା ମାଆ ମାଉସୀମାନେ ଅପେକ୍ଷାରେ ଥାଆନ୍ତି, କେମିତି ପହଞ୍ଚିବୁ, ଦର୍ଶନ କରିବୁ, ସନ୍ଧ୍ୟା ଦୀପ ଦେବୁ, ତାକୁ ଧରିକି ସମସ୍ତ ଆଶା ଅଛି, କିନ୍ତୁ ଆପଣ କ'ଣ କହିବେ, କ'ଣ କରିବା କଥା? ସମସ୍ତଙ୍କର ଆଶା ଅଛି, ଆଉ କାର୍ତ୍ତିକ ମାସଟା ଦର୍ଶନ ହୋଇଥିଲେ ଭକ୍ତଙ୍କୁ ଟିକିଏ ଭଲ ହୋଇଥାନ୍ତା। ନିହାତି ଯଦି କହିବା ପବିତ୍ର କାର୍ତ୍ତିକ ମାସରେ ଯେହେତୁ ଯଦି କହିବା, ପୁଣି ଆଉଥରେ ମୁଁ ଫେରିବି, କ'ଣ କହିବା, ଦେଖ ପବିତ୍ର କାର୍ତ୍ତିକ ମାସ, ପୂର୍ବରୁ ନବରାତ୍ରି ଗଲା, ପୁଣି ମାଆ ଗଜଲକ୍ଷ୍ମୀ ମାଆଙ୍କ ପୂଜା ବି ପୂର୍ବଦିନ ବି ସମାପ୍ତ ହୋଇଛି, କିନ୍ତୁ ଆଜି ଆରମ୍ଭ ହୋଇଛି, ପୁଣି କାର୍ତ୍ତିକ ମାସରେ ପୁଣି ଯିବ, ପ୍ରଥମ ସୋମବାର ପୁଣି କାଲିଠୁ ଆରମ୍ଭ ହେବ, ପୂର୍ବ ପ୍ରସ୍ତୁତି ଯେହେତୁ ହୋଇଛି, ଯଦି କହିବା ପ୍ରଶାସନର ଦାୟିତ୍ୱ ଅଛି ଯେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଭିତରେ କିଛି ଦାୟିତ୍ୱ ଅଛି ପ୍ରଶାସନର, ପ୍ରଶାସନ କ'ଣ ନିଷ୍ପତ୍ତି ନେବା କଥା? ଦେଖନ୍ତୁ, ଆରୋଗ୍ୟ ସେତୁ ବୋଲି ଯେଉଁ ଗୋଟେ କରିଛନ୍ତି ଆପ୍ସଟେ, ସମସ୍ତେ ଡାଉନଲୋଡ଼୍ କରୁଛନ୍ତି, ସେମିତି ଭକ୍ତ ଆଉ ଭଗବାନଙ୍କ ପାଇଁ ବି ଗୋଟେ ସେତୁଟେ ତିଆରି ହେବା କଥା। 7 ମାସ କାଳ ପ୍ରଶାସନ ସରକାର ସମସ୍ତେ ମିଶିକିରି କରୋନାକୁ କଣ୍ଟ୍ରୋଲ୍ କରିବା ପାଇଁ ଯାହା ତାଙ୍କର ଚେଷ୍ଟା କରିବା କଥା ସବୁ କରିଛନ୍ତି, ସିନ୍ସିୟର୍ଲି ଚେଷ୍ଟା କରିଛନ୍ତି, ତଥାପି ପୁଣି ଆଉ ଥରେ କ'ଣ କରୋନା ଗ୍ରାଫ ଉପରକୁ ଉଠି ଯାଉଛି ବୋଲି ଏବେ ଟିଭିରେ ଆମେ ଶୁଣୁଛୁ। ଅନ୍ତତଃ ଭଗବାନଙ୍କ ଉପରେ ଗୋଟେ ଆମର ଭାରତୀୟ ହିସାବରେ
ଭଗବାନଙ୍କ ଉପରେ ଆମର ଯେଉଁ ଦୃଢ଼ ଆସ୍ଥା ଓ ବିଶ୍ୱାସ ଅଛି, ମୁଁ ଭାବୁଛି ସେଇଟାକୁ ବର୍ତ୍ତମାନ ଆମେ ପାଠ୍ୟ କରିବା ଉଚିତ। ଯଦି ଭଗବାନ ଚାହିଁବେ ନିଶ୍ଚିତ ଭାବରେ କରୋନା ଚାଲିଯିବ। ଆମେ ସେଇଥିପାଇଁ ଆଜି କାର୍ତ୍ତିକର ପ୍ରଥମ ଦିନ ଆମେ ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲୁ, ଅନୁମତି ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ତେଣୁ ଯେମିତି ଭକ୍ତମାନେ ନିରାଶ ନ ହେବେ, ତାଙ୍କ ହୃଦୟରେ ନୈରାଶ୍ୟ ନ ଆସିବ, ସେଥିପାଇଁ ଏ ବ୍ୟବସ୍ଥାଟି ଆମେ କରିଛୁ। ଏଇଟା କେବଳ କାର୍ତ୍ତିକ ମାସ ପାଇଁ ଆମେ ବର୍ତ୍ତମାନ ପାଇଁ କରିଛୁ। ମୁଁ ଭାବୁଛି ଏଇ ଗୋଟିଏ ମାସ ଭିତରେ ସରକାର ହୃଦୟଙ୍ଗମ କରିବେ ଏବଂ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇଦେବେ। ନିହାତି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିବା ପାଇଁ ଚିଠି କରାଯାଇଛି। ଚିଠି କରିବା ପରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଚିଠିର କୌଣସି ପ୍ରକାର ଉତ୍ତର ବି ମିଳିନି, ଯେହେତୁ ଭକ୍ତ ଭଗବାନ ପାଇଁ ଦ୍ୱାର ଖୋଲାଯିବ ଆଉ ଭକ୍ତ ଭଗବାନ ଭିତରେ ଯେଉଁ ସମ୍ପର୍କ ଅଛି ସେ ନିବିଡ଼ ସମ୍ପର୍କକୁ ପୁଣି ଆରମ୍ଭ କରାଯିବ, ତାକୁ ତା ପାଇଁ ବ୍ୟବସ୍ଥା କରାଇବା ପାଇଁ ଯେଉଁ ଚିଠି କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ଚିଠି ଯେହେତୁ ପହଞ୍ଚିନି, ଉତ୍ତର ମିଳିନି, ତାର ଅପେକ୍ଷାରେ ବର୍ତ୍ତମାନ କମିଟି ପରିଚାଳନା ଅପେକ୍ଷାରେ ଅଛନ୍ତି। କିନ୍ତୁ ଅପରପକ୍ଷ ଯଦି କହିବା, ଯେହେତୁ ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ଆକାଶଦୀପର ଆଜି ପ୍ରଜ୍ୱଳନ କରାଯାଇଛି, ଆଉ ପ୍ରଜ୍ୱଳନରେ କିଛି ଭକ୍ତ ଉପସ୍ଥିତ ଥିଲେ, କି ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ତା ସହିତ ମନ୍ଦିର ଦ୍ୱାରରୁ ଦର୍ଶନ କରିକି ଏଠୁ ଫେରିଯିବା, ତାକୁ ନେଇ ବର୍ତ୍ତମାନ ଏଇ ସଫଳ କରାଯାଇଛି। ପୁଣି ପରବର୍ତ୍ତୀ ଦିନରେ ଯେ ପ୍ରଥମ ସୋମବାର ଆସିବ, ତା ପାଇଁ ଜିଲ୍ଲା ପ୍ରଶାସନ କ'ଣ ଚିଠିର ଉତ୍ତର ଦେବେ କି, ତାକୁ ନେଇ କମିଟି ପରିଚାଳନା ଅପେକ୍ଷାରେ ଅଛନ୍ତି। କୋରାପୁଟରୁ ସନ୍ତୋଷ ବାବୁଙ୍କ ସହ ଗୋପାଳ ପାଟିଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।